ନାରୀ ନିର୍ଯାତନା ହେଉଛି ବୋଲିକି ଆମେ ସେଇଥିପାଇଁ ଆଇଛୁ। ବଢୁଛି କ'ଣ ଏଇଠି ପୁରା କ'ଣ ନାରୀ ନିର୍ଯାତନା ହେଉଛି ମାନେ ଘରେ ରହିକି ବି ବାଡ଼ଉଛନ୍ତି। ଆମେ ପୁଣି ଯେଉଁ ଖଟିଆ କାହାକୁ ବାଡ଼େଇଲା ସେଟା ଆମେ ଶୁଣିକି ଆଇଛୁ ନା। ହଁ ହଁ ଆମେ ତାଙ୍କ ନାଁ ଜାଣିନୁ, ଆମେ ତାଙ୍କ ନାଁ ଜାଣିନୁ ନା ପଇସା କ'ଣ ଆମକୁ ତ କିଛି ମିଳିବନି। ନାରୀ ନିର୍ଯାତନା ଦେଖ ଶୁଣ, ଆମେ ଖଟିକିଆ ଲୋକ, ଆମେ ଖଟିବୁ ଖାଇବୁ, ଆମେ ବାହାରେ ଯାଉଛୁ କହୁଛୁ ନା ରାତି ହେଇଗଲା, ଯଦି ବାଟରେ ଘାଟରେ କ'ଣ ହେଲା ନିଆଁ କିଏ ଦେବ ଆମକୁ। ସେ କ'ଣ ଅଛନ୍ତି ନେତା ବୋଲିକି ସେ ନେତାଟାକୁ ସେ ସ୍ତ୍ରୀ କରୁଛନ୍ତି କ'ଣ ନାରୀକୁ ବାଡ଼େଇଛନ୍ତି, ତାଙ୍କ କାହାକୁ ବାଡ଼େଇଛନ୍ତି ସେଟା ଆମେ ଜାଣିନୁ। ବିଜେଡି ଏମଏଲଏ କି କ'ଣ ମୁଁ ଜାଣିନି, ହେଲେ ଏଇଟା ଏମଏଲଏ ଘର ବୋଲି ଆମେ ଶୁଣିଲୁ ଆସିଛୁ। ହେଲେ କ'ଣ ସେପରେ କହିଲି ନ୍ୟାୟ ମାଗିବାକୁ ଆଇଛୁ ଆମେ, ମୁଁ ଜାଣିନି କିଏ କହିଲା କଣ ମାଡକୁ ହେଇଯିବ ଲୋକମାନେ କହିଲେ। ଆମେ ଆସିଛୁ ଏଇ ଏମଏଲଏ ଘରକୁ, ଏମଏଲଏ ଘରକୁ ଆସିଛୁ।